ଆଜିଠାରୁ ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମ୍ ଓ ଦୁବାଇ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଭୋର 4:15 ମିନିଟରେ ରୋମ୍ ପାଇଁ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନ 3:00ରେ ଇଟାଲୀରେ ପହଞ୍ଚିବେ ନବୀନ ଏବଂ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରୋମ୍ରେ ରହିବେ। ଜୟ ଜଗନ୍ନାଥ କହି 10 ଦିନିଆ ବିଦେଶ ଗସ୍ତରେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ। ବିଦେଶ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯାଇଛନ୍ତି 5G ସଚିବ ଭିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଯୋଗାଣ ସଚିବ ଭିଭି ୟାଦବ, ଶିଳ୍ପ ସଚିବ ହେମନ୍ତ ଶର୍ମା ଓ ଦିଲ୍ଲୀସ୍ଥିତ ଆବାସିକ କମିଶନର ରବି କାନ୍ତ। ସେଠାରେ ପହଞ୍ଚିବା ପରେ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଓଡ଼ିଶାର ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମର ସଫଳ କାହାଣୀ ବିଶ୍ୱ ଦରବାରରେ ଉପସ୍ଥାପିତ କରିବେ ମୁଖ୍ୟମନ୍ତ୍ରୀ। WFP'ର ମୁଖ୍ୟାଳୟରେ ଅନୁଷ୍ଠିତ ହେବ ଏହି ୱାର୍ଲ୍ଡ ଫୁଡ୍ ପ୍ରୋଗ୍ରାମ। ବର୍ତ୍ତମାନ ସମୟରେ ଖାଦ୍ୟର ଅଭାବ ନଥିବା ରାଜ୍ୟ ଓଡ଼ିଶା କିପରି ଧାନ ଉତ୍ପାଦନରେ ବଳକା ରାଜ୍ୟ ହେବା ସହ ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଇ ପାରୁଛି, ସେହି ସଫଳ ଯାତ୍ରା ସମ୍ପର୍କରେ କହିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାରଙ୍କ କାର୍ଯ୍ୟ କରିବାର ଶୈଳୀ ଜାଣିବେ ଅନ୍ୟ ଦେଶମାନେ। ଏହା ବ୍ୟତୀତ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା କେମିତି ଶୀର୍ଷ ସ୍ଥାନରେ ରହିଛି ସେ ନେଇ କହିବେ ମୁଖ୍ୟମନ୍ତ୍ରୀ। ଏହାସହ ରୋମ୍ ରହଣୀ ସମୟରେ ଭ୍ୟାଟିକାନ୍ ସିଟିରେ ଖ୍ରୀଷ୍ଟିଆନ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କୁ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। ପୋପ୍ଙ୍କ ପ୍ରତି ସାରା ବିଶ୍ୱର ଶ୍ରଦ୍ଧା ଓ ସମ୍ମାନ ରହିଛି, ତେବେ ପୋପ୍ଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ। ଭାରତରୁ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଥମଥର ଲାଗି ପୋପ୍ଙ୍କୁ ସାକ୍ଷାତ କରିବାକୁ ଯାଉଛନ୍ତି। ସେହିପରି 24 ତାରିଖରେ ୟୁରୋପ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 26 ତାରିଖରେ ଦୁବାଇରେ ଇନ୍ଭେଷ୍ଟର ମିଟ୍‌ରେ ଯୋଗଦେବେ। ଏହି ନିବେଶ ସମ୍ମିଳନୀକୁ ଓଡ଼ିଶା ସରକାର ଓ ଫିକି ମିଳିତ ଭାବେ ଆୟୋଜନ କରୁଛନ୍ତି। 29 ତାରିଖରେ ଦୁବାଇରେ ମିଡିଲ୍ ଇଷ୍ଟ ପୁଞ୍ଜିନିବେଶକାରୀଙ୍କ ସହ ରାଜ୍ୟରେ ପୁଞ୍ଜିନିବେଶ ନେଇ ଆଲୋଚନା କରିବେ। ଓଡ଼ିଶାରେ ବୈଦେଶିକ ପୁଞ୍ଜିନିବେଶ ନେଇ ଶିଳ୍ପ ବିଭାଗର ଏକ ପ୍ରତିନିଧି ଦଳ ପୁଞ୍ଜିନିବେଶକାରୀଙ୍କ ସହ ଆଲୋଚନା କରିବେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।